ଶୁଭ ସନ୍ଧ୍ୟା ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଚାଲନ୍ତୁ ଖବର ଉପରେ ନଜର ପକାଇବା ଲିଟଷ୍ଟର ମୌସୁମୀ ଅଗ୍ରସର ନେଇ ବାଟ ଫିଟୁଛି ପାର୍କ ମୌସୁମୀ ବର୍ଷା ଆଜିଠାରୁ ଆଗାମୀ ପାଞ୍ଚ ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାଟି ରହିଅଛି ଏହି ସମୟରେ ପ୍ରବଳ ବର୍ଷା ତେବେ ସାତରୁ ଏଗାର ସେଣ୍ଟିମିଟର ଏବଂ ଅତି ପ୍ରବଳ ବର୍ଷା ଏଗାରରୁ କୋଡ଼ିଏ ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ଆଗାମୀ ଦୁଇରୁ ତିନି ଦିନ ମଧ୍ୟରେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତେବେ ଆଜି ଛଅ ଜିଲ୍ଲା କନ୍ଧମାଳ ଗଞ୍ଜାମ କେନ୍ଦ୍ରାପଡ଼ା ଯାଜପୁର ଢେଙ୍କାନାଳ ଏବଂ କଟକକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର

ମଧ୍ୟ ବାତିଲ କରାଯାଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ରାଜ୍ୟରେ ଏବେ ଡେଙ୍ଗୁ ସଂକ୍ରମଣ ମାଡ଼ି ଚାଲିଛି ରାଜଧାନୀ ଭୁବନେଶ୍ବର ସମେତ ବିଭିନ୍ନ ଜିଲ୍ଲାରେ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଆଗକୁ ଏହି ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି ଇତିମଧ୍ୟରେ ଚଳିତ ବର୍ଷ ରାଜ୍ୟରୁ ମୋଟ ଶହେ ବାଇଶ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ରୋଗୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ପରବର୍ତ୍ତୀ ଖବର ଅଗ୍ନିବୀର ନିଯୁକ୍ତି ପାଇଁ ସେନା ଜାରି କଲା ବିଜ୍ଞପ୍ତି ଜୁଲାଇରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ ଦେଶର ଅନେକ ସ୍ଥାନରେ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି ତେବେ ସୋମବାର ଅନେକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି ଏହା ମଧ୍ୟରେ ଭାରତୀୟ ସେନା जरुरी विज्ञप्ति जारी नियुक्ति जारी विज्ञप्ति बा नोटिफिकेसन अनुसार जुलै मासहरू हिँड रेजिस्ट्रेसन आरम्भ हो कुवर्ती खबर राज्य कोभिड संक्रमण धीरे धीरे बढु भयंकर स्थिति नै बोली स्वास्थ्य निर्देशक विजय महापात्र महापत्र आउने निजर सुरक्षा निजे नियतु भिडस्थानको जाँतु नै भिडस्थान जाउँले मास्क पिन्धु टीका नै बि मास्क पिन्धु ତେବେ ତାହେଲେ ଆପଣମାନେ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି ପରବର୍ତ୍ତୀ ଖବର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ଵାରା ପରିଚାଳିତ ଯୁକ୍ତ ଦୁଇ ମୂଲ୍ୟାୟନ ବହୁଳ ଭାବେ ପ୍ରଭାବିତ ହୋଇଛି ପ୍ରଥମେ ଅଧ୍ୟାପିକ ଅନୁପସ୍ଥିତି ଯୋଗୁଁ ମୂଲ୍ୟାୟନ ପ୍ରଭାବିତ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ମୂଲ୍ୟାଙ୍କନ ସଂସ୍ଥାର ଅବହେଳା ପରିଷଦ ମୁଣ୍ଡ ମିଥାର କାରଣ ପାଲଟିଛି ମୂଲ୍ୟାୟନ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ସମ୍ପୃକ୍ତ ସଂସ୍ଥା କରିନଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି ତେବେ ବାର ତାରିଖକୁ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ তাহা সম্ভব হয়ে পি না পরবর্তী খবর কেন্দ্র সরকার অগ্নিপথ যোজনা কু সারা দেশে বিরোধ প্রদর্শন জারি রয়েছে ইতিমধ্যে মহিদ্রা গ্রুপ রেয়ারম্যান আনন্দ মহিদ্রা এক বড় ঘোষণা করেছেন সে অগ্ন বীর মানে চারি বর্ষ চাকি করা পরে মহিদ্রা গ্রুপে সেমান কাম করবার সুযোগ মিল পরবর্তী খবর একক পিজি প্রবেশিকা লাগে আবেদন অবধি বৃদ্ধি হয়েছে আসন্দ জুলাই তিখ যা ছাত্র ছাত্রী মানে

ମିଳିଥିବା ସୂଚନା ମୁତାବକ ପଞ୍ଚସ୍ତରୀ ଲକ୍ଷ ଭାରତୀୟଙ୍କ ମୋବାଇଲରେ ଦ୍ୱିତୀୟ ସିମ୍କୁ ଟେଲିକମ୍ ଅପରେଟରମାନେ ବନ୍ଦ କରିଦେଇଛନ୍ତି ଏତେ ସଂଖ୍ୟାରେ ମୋବାଇଲ ସିମ୍ ବନ୍ଦ ହୋଇଯିବା ଏକ ବଡ଼ ଘୋଷଣା ଏହାର ମୁଖ୍ୟ କାରଣ ହେଉଛି ଚଳିତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ତାରିଫ୍ ମୂଲ୍ୟରେ ବଡ଼ ଧାରଣାର ବୃଦ୍ଧି ଘଟାଉଛନ୍ତି ଅନ୍ୟପଟେ ଉପଭୋକ୍ତାମାନେ ନିଜ ଆଡ଼କୁ ମୋବାଇଲ ଫୋନ୍ ସିମ୍ ବନ୍ଦ କରିବା ସମ୍ଭାବନା ନାହିଁ ପରବର୍ତ୍ତୀ ଖବର ପଞ୍ଜାବ ହରିୟାଣା ହାଇକୋର୍ଟ ଏକ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ଯାହା ଅନୁଯାୟୀ ଜଣେ ମୁସଲମାନ ଝିଅ ଷୋହଳ ବର୍ଷ ବୟସରେ ନିଜ ଇଚ୍ଛା ଅନୁଯାୟୀ ବିବାହ କରିପାରିବେ यहाँ पछेर कोर्ट नियम को उल्लेख गरिन्छ जोथे पुओ किशोर किशोरीको अवस्था जौन लक्षण देखा मात्रे देखादेवायस्की खबर गञजाम जिल्ला नूतन जिल्लापाल्याज्योति परडा सोमबार जोगेपछि पूर्वतन जिल्लापालजयम्ब्रत कुरा आज दायित्व नै दिव्याज्योति ସେ ଦୁଇହଜାର ଷୋହଳ ଆଇଏସ୍ଏସ୍ ବ୍ୟାଚ୍ ରହିବ ଏହା ପୂର୍ବରୁ ସେ ସମ୍ବଲପୁର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ପରବର୍ତ୍ତୀ ଖବର ରସୁଲପୁର ବ୍ଲକରେ ରାସନ କାର୍ଡ଼ଧାରୀଙ୍କୁ ଗହମ ମିଳୁନି ଗତ ଏପ୍ରିଲ ଓ ମେ ମାସରେ ବ୍ଲକର ଅଧିକାଂଶ କାର୍ଡ଼ଧାରୀ ଗହମ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି ଅନ୍ୟପକ୍ଷରେ ରାସନ କାର୍ଡ଼ରେ ପଞ୍ଜୀକୃତ ହିତାଧିକାରୀଙ୍କୁ ଜୁନ୍ ମାସରୁ ଗହମ ମିଳିବ ନାହିଁ ବୋଲି ସରକାରୀ ସ୍ତରରେ ଘୋଷଣା ହୋଇଛି ତେବେ ଉକ୍ତ ଘୋଷଣାର ରିଟେଲର ମାନେ ଫାଇଦା ଉଠାଉଛନ୍ତି ପରବର୍ତ୍ତୀ ଖବର ଏଣିକି ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି କଟିବନି ଚାଳନ କାର୍ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର ଏଣିକି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି କାର୍ ବା ବାଇକ୍ ଚଳେଇ ପାରିବେ ଡିଏଲ୍ ନଥିଲେ ବି ପଲିସି ଚାଲାଣ କାଟିପାରିବ ନାହିଁ ତେବେ ଅନେକ ଥର ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଯାତ୍ରା କରିବା ସମୟରେ ଏହାକୁ ନିଜ ପାଖରେ ରଖିବାକୁ ଭୁଲିଯାଆନ୍ତି ତେବେ ଏଥିପାଇଁ ଆପଣଙ୍କୁ ଟିକିଏ ପରିଶ୍ରମ କରିବାକୁ ପଡ଼ିବ ସରକାରଙ୍କ ଏକ ମୋବାଇଲ ଆପ୍ ଅଛି ଯାହାର ନାଁ ଡିଜିଲକର୍ ଆପଣଙ୍କୁ ଥରେ ନିଜ ଡିଭାଇସ୍ ଲାଇସେନ୍ସକୁ ଡିଜିଟାଲରେ ଅପଲୋଡ଼୍ କରିବାକୁ ପଡ଼ିବ

सुना लोक खबर पमिचि सुना दर आज भारतीय बजारले बइस क्यारेट सुना दस ग्रामको छया हजार आठ सय सतुरी टाइम चबिस क्यारेट सुना दस ग्रामको एकान हजार शुरी टाइचार राजधानी भुवनेश्वर आज बइसिस क्यारेट सुना दस को ଷଡ଼ଚାଳିଶ ହଜାର ଛଅଶହ ଅଶୀ ଟଙ୍କା ସେହିପରି ଚବିଶ କ୍ୟାରେଣ୍ଟ ସୁନା ଦଶ ଗ୍ରାମକୁ ବାଉନ ହଜାର ଦଶ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଅଠର ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଚଉରାନବେ ଟଙ୍କା ପଞ୍ଚସ୍ତରୀ ପଇସା ରହିଅଛି ପରବର୍ତ୍ତୀ ଖବର ଗତ କିଛି ମାସ ଧରି ଖାଇବା ତେଲର ଦର ସାଧାରଣ ନାଗରିକଙ୍କ ଚିନ୍ତାର କାରଣ ପାଲଟିଥିଲା ଏବେ ତେଲର ଦରରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି ନିକଟରେ ଆଦମାନୀ ଓ୍ୱେଲମାର୍ ଖାଇବା ତେଲର ଦର ଦଶ ଟଙ୍କା ପ୍ରତି ଲିଟର ହ୍ରାସ ହୋଇଛି ତେବେ ଆଦାନୀ ଫ୍ୟୁଚର୍ସ ରିଫାଇନ୍ ମୂଲ୍ୟ ହ୍ରାସ ପାଇବା ଲିଟର ପିଛା ଏବେ ଦୁଇଶହ କୋଡ଼ିଏରୁ ଦୁଇଶହ ଦଶ ଟଙ୍କାରେ ପହଞ୍ଚିଛି ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତି ଯୋଜନା ବିରୁଦ୍ଧରେ ମିଛ ଖବର ପ୍ରସାରଣ କରୁଥିବା ପଇଁତିରିଶଟି ହ୍ୱାଟ୍ସଅପ୍ ଗ୍ରୁପ୍କୁ ବେଆଇନ ଘୋଷଣା କରାଯାଇଛି ଗୁଜବ ପ୍ରଚାର ଏବଂ ବିକ୍ଷୋଭର ଆୟୋଜନ କରୁଥିବା ଅଭିଯୋଗରେ ଦଶ ଜଣଙ୍କୁ ଗିରଫ କରାଯାଇଛି ହ୍ୱାଟ୍ସଅପ୍ ତଥ୍ୟ ଯାଞ୍ଚ ପାଇଁ ସରକାର ଏକ ଆଠ ସାତ ନଅ ନଅ ସାତ ଏକ ଏକ ଦୁଇ ପାଞ୍ଚ ନମ୍ବର ଜାରି କରିଥିବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ହ୍ଵାଟ୍ସଅପ୍ ରିପୋର୍ଟକୁ ନେଇ ବିହାର ଏବଂ ଅନ୍ୟ ରାଜ୍ୟରେ ବିକ୍ଷୋଭ ହିଂସାତ୍ମକ ରୂପ ନେଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ପରିଚାଳିତ ପାଣ୍ଠି ସଂଗ୍ରହ ଅଭିଯାନରେ ଏପର୍ଯ୍ୟନ୍ତ ମୋଟ ପାଞ୍ଚ ହଜାର ଚାରିଶହ ସତାବନ ଦଶମିକ ଚଉବନ କୋଟି ଟଙ୍କା ସଂଗୃହୀତ ହୋଇଛି ସମ୍ପତ୍ତି ଦାନ ପରିମାଣର ଏକ ହିସାବର ପରୀକ୍ଷାମୂଳକ ରିପୋର୍ଟ ଆସିଛି ଏହା ଅନୁଯାୟୀ ପ୍ରାୟ ବାଇଶ କୋଟି ଟଙ୍କାର ବହୁ ଦାନ ଚେକ୍ ବ୍ରାଞ୍ଚ ହୋଇଛି ଏବେ ସେସବୁ ଚେକ୍କୁ ଅଲଗା କରାଯାଇ ଦ୍ୱିତୀୟ ରିପୋର୍ଟ ପ୍ରସ୍ତୁତି ଆରମ୍ଭ ହୋଇଛି ପରବର୍ତ୍ତୀ ଖବର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ବାର ହଜାର ସାତଶହ ଏକାଅଶୀ ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଅଠର ଜଣ ଲୋକଙ୍କର କରୋନାରେ ମୃତ୍ୟୁ ପରବର୍ତ୍ତୀ ଖବର ଝାରସୁଗୁଡ଼ାରେ ହସ୍ପିଟାଲ ଖୋଲିବ ଇ ଏସ୍ଆଇ ଶହେସଜା ବିଶିଷ୍ଟ ହସ୍ପିଟାଲ କର୍ମଚାରୀ ରାଜ୍ୟ ବୀମା ନିଗମ ଇ ଏସ୍ ଆଇ ସି ସାରା ଦେଶରେ ଶହେ ସଜା ବିଶିଷ୍ଟ ତେଇଶଟି ନୂଆ ହସ୍ପିଟାଲ ସ୍ଥାପନ କରିବ ଓଡ଼ିଶାର ଝାରସୁଗୁଡ଼ାରେ ସେଥିରୁ ଗୋଟିଏ ହସ୍ପିଟାଲ ଖୋଲିଯିବ ବୋଲି ସୂଚନା ଆସିବ ପରବର୍ତ୍ତୀ ଖବର ଓଡ଼ିଶା ଲୋକଙ୍କୁ ଆକୃଷ୍ଟ କରିବାକୁ ପୁଣି ଆନ୍ଧ୍ରର ହୀନଚକ୍ରାନ୍ତ ପାରଳାଖ୍ୟା ମୁଣ୍ଡି ବଜାରରେ ମିଳୁଛି ଆନ୍ଧ୍ର କ୍ଷୀର ପ୍ୟାକେଟ ଆଉ ଏଥିପ୍ରତି ଲୋକଙ୍କର ବଢ଼ୁଛି ଚାହିଦା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡିଙ୍କ ଫଟୋ ଥିବାରୁ ଅଣ ଓଡ଼ିଆ ଲୋକଙ୍କ ବେଶୀ ଆଗ୍ରହ ବଢ଼ୁଥିବା ଦେଖାଦେଇଛି ଫଳରେ ପରୋକ୍ଷରେ ଓଡ଼ିଶା ଦୁଗ୍ଧ ଚାଷୀ ପ୍ରଭାବିତ ହେଉଥିବାର ଆଶଙ୍କା ପ୍ରକାଶ ପାଇଛି ପରବର୍ତ୍ତୀ ଖବର ବିଭିନ୍ନ ଦାବି ନେଇ ସଂସ୍କାରବାଦୀ ଅନୁଷ୍ଠାନ ପକ୍ଷରୁ ରବିବାର ବ୍ରହ୍ମପୁର ରେଳ ଷ୍ଟେସନରେ ଧାରଣା ଦିଆଯାଇଛି ଏହା ସହିତ ସଂଘ ପକ୍ଷରୁ ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ଼ ଡିଭିଜନ ଡିଆର୍ଏଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ରେଳ ପ୍ରତିବନ୍ଧକ ଦୁର୍ଗାପ୍ରସାଦ ବ୍ରହ୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା दाबीगुडिक मध्य ब्रह्मपुर पुरी मेमु पासेन्जर ट्रेन चलाच ब्रह्मपुर विशाखपटना पासेञ्जर ट्रेन पुनः चलाचल संघ पक्षहरू दाबी पर्वर्ती खबर कालिया चासीको खुशी खबर पुणी पिपारे कालिया टा भूमि चासीको मिले पुणी सहायता टङा जाकि पूर्वहरू क्षुद्र नामत्रा को मिति बेला सहायता टंका सहीपरि जुलै मासे जाके भोमिन चासीको मिपऱ्यो पाँच हजार टङ्क कालिया टङा पनि सूचना आस तारिख र बाहिला इन्फर्मेसन भिडियो शेष पर्य देखिथ्यो बहुत बहुत धन्यवाद